ରାଜନୈତିକ ଦିଗରୁ ନୁହଁ ବା ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଜଣେ ନାରୀ ହିସାବରେ ଆପଣଙ୍କଠୁ ଅନେଷ୍ଟଲି ଆନ୍ସର ଚାହିଁବି। ଆଜି ଦିନରେ ଆପଣ ରାଜ୍ୟରେ ମହିଳାର ସ୍ଥିତିକୁ କେମିତି ଦେଖୁଛନ୍ତି? ପୂର୍ବରୁ ନିଜ ଅଧିକାର ପାଇଁ ଲଢ଼େଇ କରିବାର ସାହସ ଥିଲା ନା ବର୍ତ୍ତମାନ ରହିଛି? ଏବଂ ବିକାଶ ସୁରକ୍ଷା ଦିଗରେ ନାରୀଟିର ଭୂମିକାକୁ ଏବଂ ଗ୍ରହଣୀୟତାକୁ ଆପଣ କେମିତି ଦେଖୁଛନ୍ତି ଆମ ସମାଜରେ? ପ୍ରଥମେ ତ ଆଜି ବିଶ୍ୱ ମହିଳା ଦିବସରେ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ମା ମାଉସୀ ଭଉଣୀମାନଙ୍କୁ ମୋର ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ବାସ୍ତବ ଚିତ୍ର ଯଦି ଆଜିକା ଚିତ୍ର ଆଉ ବିଗତ ଦିନ ଚିତ୍ରକୁ ଯିବା, ମୁଁ ବହୁତ ଗର୍ବର ସହିତ କହିବି ଯେ କଂଗ୍ରେସ ଗୋଟେ ଓଡ଼ିଶାକୁ ପ୍ରଥମ ମୁଖ୍ୟମନ୍ତ୍ରୀ ଦେଇଥିଲା ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଇନ୍ଦିରା ଗାନ୍ଧୀଙ୍କୁ ଦେଇଥିଲା। ତେଣୁ ମହିଳାକୁ 33% ଭୋଟରେ ସାମିଲ କରିବା ପାଇଁ ରାଜନୈତିକ କ୍ଷେତ୍ରରେ ସେତେବେଳେ UPA ସରକାର ବେଳେ ଗୋଟେ ସକାରାତ୍ମକ ଭୂମିକା ନିଆଯାଇଥିଲା। ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଦୁଇପାଦ ଆଗରେ ଅଛି। ସବୁ ରାଜନୈତିକ ଦୃଷ୍ଟିରୁ କଂଗ୍ରେସ ନିଶ୍ଚୟ ଦୁଇପାଦ ଆଗରେ ଥିଲା, ଆଜି ବି ରହିଛି। କିନ୍ତୁ ଦେଖନ୍ତୁ, ସେ ବିଗତ ଦିନର ନନ୍ଦିନୀ ଶତପଥୀ ଇନ୍ଦିରା ଗାନ୍ଧୀଙ୍କୁ ଯଦି ଆଜି ଆମେ ତୁଳନା କରିବା, ମୁଁ ଭାବେ ଆଜି ସେ ଜାଗା ବୋଧେ ଗୋଟେ ଅପୂରଣୀୟ ହେଇ ରହିଛି। ମ୍ୟାଡମ୍, ଗୋଟିଏ କଥା, ଆଜିକା ଦିନର ଯଦି ଆମେ 3-4 ଜଣ ସଫଳ ମହିଳାଙ୍କୁ ଧରିଦେଇ ଆମେ ଯଦି ଅନୁଭବ କରିବା ଯେ ଆମ ସମାଜରେ ପରିବର୍ତ୍ତନ ଆସିଯାଇଛି, ସମସ୍ତେ ସଶକ୍ତ ହୋଇଯାଇଛନ୍ତି, ସମସ୍ତେ ତ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହଉନାହାନ୍ତି ନା, ଆପଣ କୁହନ୍ତୁ ସେ ସମୟରେ ମଧ୍ୟ ଦୁଷ୍କର୍ମ ହେଉଥିଲା, ସେ ସମୟରେ ମଧ୍ୟ ଅତ୍ୟାଚାର ରହିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟାଚାର ରହିଛି। ଆମେ କିଛିଟା ଦୃଶ୍ୟକୁ ଦେଖିକି ପୁରା ରାଜ୍ୟ ପରିବର୍ତ୍ତନ ହୋଇଯାଇଛି, ପୁରା ରାଜ୍ୟର ନାରୀମାନେ ସଶକ୍ତ ହୋଇଯାଇଛନ୍ତି, ତେବେ କାହିଁକି ଏମିତି ଗୋଟେ ପରେ ଗୋଟେ ଘଟଣା ରାଜ୍ୟରେ ଘଟୁଛି? ପରି ମାମଲା, ଝରାଫୁଲ ମାମଲା, ପିହୁ ମାମଲା, ଯୋଉଠି ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ କହିବି, ଆଜି ଆପଣଙ୍କର ଯୋଉ ବିଷୟବସ୍ତୁ ଅଛି ପତିଆରା ପାଇଁ ଲଢ଼େଇ, ଇଏ ଗୋଟେ ତାର ମୂଳ ଦୁଆ, ଇଏ ଗୋଟେ ତାର ମୂଳ ପଏଣ୍ଟ। ଆଜି ପତିଆରା ପାଇଁ ଲଢ଼େଇ ଚାଲିଛି, ଏଠି ନାରୀ ସୁରକ୍ଷା ପାଇଁ ଲଢ଼େଇ ଚାଲିନି କି ନାରୀକୁ ଗୋଟେ ସମ୍ମାନ ଦେବା ପାଇଁ ଲଢ଼େଇ ଚାଲିନି। ଯଦି ନାରୀ ସମ୍ମାନ ଦିଆଯାଉଥାନ୍ତା, ଆଜି ଓଡ଼ିଶାରେ ମହିଳାମାନେ ବିକଳରେ ଚିତ୍କାର କରୁନଥାନ୍ତେ, ମାଆମାନେ ଆସେମ୍ବଲି ଆଗରେ ଆସିକି ଆତ୍ମଦାହ କରୁନଥାନ୍ତେ, ମାଆମାନେ ତାଙ୍କର ପିଲାଟା ପାଇଁ ବିକଳ ହେଉନଥାନ୍ତେ। ପ୍ରତି ସେକେଣ୍ଡରେ ନାରୀ ଧର୍ଷଣ, ମହିଳା ଶିଶୁ ଝିଅଟେ ଧର୍ଷଣ ହେଉନଥାନ୍ତା। ଘରୁ କବାଟ ଖୋଲିଲା ଆମେ ଶହ ଶହ ଦେଖୁଛୁ, ପିଉପରି କେସ୍ ଭଳିଆ ଘଟଣା ଘଟୁଛି। ଏଠି ସବୁ ଭାବନ୍ତୁ, ଯୋଉ ଭାବରେ ଗୋଟେ ବଳତ୍କାର ବଳୟ ଭିତରେ ଓଡ଼ିଶା ଚାଲିଛି, ଓଡ଼ିଶାକୁ ଆମେ କହିବୁ ନିଶ୍ଚିତ ଗୋଟେ ବଳତ୍କାର ବଳୟ ଭିତରେ ଓଡ଼ିଶା ଚାଲିଛି। ଏଭଳି ପରିସ୍ଥିତିରେ ଆମେ କହିପାରିବୁ କି କେବେ ନାରୀ ସୁରକ୍ଷା ବୋଲି? ଦୃଢ଼ ଭାବରେ କହିବୁ ନାରୀ କେବେ ବି ସୁରକ୍ଷାରେ ସୁରକ୍ଷିତ ଭାବରେ ନାହିଁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।